ଏଇସିସି ପେପର କମ୍ପଲସରି ପେପର ଗୋଟେ, ଯେଉଁଟାକି ଆର୍ଟ, ସାଇନ୍ସ ଆଉ କମର୍ସ ପାଇଁ ଅଛି, ଯେଉଁଥିରେ କି ମିଡ୍ ସେମ୍ରେ 20 ମାର୍କସର କ୍ୱେଶ୍ଚନ୍ ଆସୁଛି ଆଉ ଏଣ୍ଡ ସେମ୍ରେ 80 ମାର୍କସ। ଟୋଟାଲ ମାର୍କସ ହେଇଯାଉଛି 100। ଆଉ ଏହାର ଚାରିଟା ୟୁନିଟ୍ ଅଛି। ଆଉ ସିଲାବସଟା ଦେଖନ୍ତୁ। ତ ପ୍ରଥମ ୟୁନିଟ୍ରେ ଅଛି ପରିବେଶ ଶିକ୍ଷାର ମୌଳିକ ତତ୍ତ୍ୱ, ଯେଉଁଟାକି ଏନଭାରମେଣ୍ଟ ଉପରେ। ତ ସେଥିରେ ବାୟୁମଣ୍ଡଳ, ଜଳଚକ୍ର, ଅଶ୍ମମଣ୍ଡଳ, ବିଭିନ୍ନ ସାରା ଜିନିଷ ରହିଛି। ତ ସେକେଣ୍ଡ ଅଛି ଆମର ପରିସଂସ୍ଥା, ଯେଉଁଟାକି ଇକୋସିଷ୍ଟମ୍। ପରିସଂସ୍ଥାରେ ଏଠି କ'ଣ ରହୁଛି ନା ବିଭିନ୍ନ ପ୍ରକାରର ପରିସଂସ୍ଥା ରହୁଛି, ପରିସଂସ୍ଥାର କାର୍ଯ୍ୟାବଳୀ ରହୁଛି, ଖାଦ୍ୟ ଶୃଙ୍ଖଳା ରହୁଛି ଇତ୍ୟାଦି। ଆଉ ପରିବେଶ ପ୍ରଦୂଷଣ, ପରିବେଶ ପ୍ରଦୂଷଣ କ'ଣ? ଏନଭାରମେଣ୍ଟାଲ ପଲ୍ୟୁସନ୍, କେମିତି ଆମର ବାୟୁ ପ୍ରଦୂଷଣ ହେଉଛି, କଣିକା ପ୍ରଦୂଷଣ ହେଉଛି, ଆମର ପାଣି କେମିତି ପ୍ରଦୂଷିତ ହେଉଛି, ସେଗୁଡ଼ା ସବୁ ଆ ବିଷୟରେ ଅଛି। ତାପରେ ଆସିଲା ଆମର ପରିବେଶ ଆଇନ, ଏନଭାରମେଣ୍ଟାଲ ଲଜ୍, ଯେଉଁଗୁଡ଼ା କି ଆମର ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଆଇନ ଗୁଡ଼ା ଅଛି, ଏଥିରେ ସବୁ ତା ବିଷୟରେ ଲେଖାଯାଇଛି। ଏଇ ସବୁ ଗୁଡ଼ା ହେଉଛି ୟୁନିଟ୍ 1ର ବିଷୟ। ତ ୟୁନିଟ୍ 2 ତାପରେ ଆସିଲା ଜନତତ୍ତ୍ୱ, ଯେଉଁଟାକି ପପୁଲେସନ୍ ଇକୋଲୋଜି ଉପରେ, ଜନସଂଖ୍ୟା ବିଶିଷ୍ଟ ଉପରେ ଏଇଟା ଆଧାରିତ। ତାପରେ ଆସିଲା ଧାରଣକ୍ଷମ ବିକାଶ, ଯେଉଁଟାକି ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେଉଁଥିରେ କି ସହନଶୀଳତା ଉନ୍ନତି, ଧାରଣୀୟ ବିକାଶ, ଏଗୁଡ଼ା ସବୁ ଅଛି। ତାପରେ ଆସିଲା ଆମର ୟୁନିଟ୍ 3। ୟୁନିଟ୍ 3ରେ ଅଛି କ'ଣ? ବିପର୍ଯ୍ୟୟ ପରିଚାଳନା, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଥିରେ ଆମର ବିପର୍ଯ୍ୟୟ କ୍ଷତି ଆଶଙ୍କା, ବିପର୍ଯ୍ୟୟ ସ୍ତର, ସେଗୁଡ଼ା ସବୁ ଅଛି। ତାପରେ ୟୁନିଟ୍ 4 ଜନସ୍ୱାସ୍ଥ୍ୟ ପରିଚାଳନା, ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟ, ତା ବିଷୟରେ ଦିଆଯାଇଛି। ତ ଏଠି ସଂକ୍ରାମକ ରୋଗ, ରୋଗ କେମିତି ପ୍ରତିରୋଧ ହୋଇଥାଏ, ଟୀକାକରଣ ହୋଇଥାଏ ଆଉ ଶାରୀରିକ ଶ୍ରମ କେମିତି ଥାଏ, ତା ବିଷୟରେ ସବୁ ଦିଆଯାଇଛି। ତ ଏବେ ଆସିବା ଆମେ ପ୍ରଥମ ୟୁନିଟ୍, ଯେଉଁଟାକି ପରିବେଶ ଶିକ୍ଷାର ମୌଳିକ ତତ୍ତ୍ୱ। ତ ପରିବେଶ କ'ଣ? ପରିବେଶ ଆମେ କହିଲେ କ'ଣ ବୁଝୁଛୁ ନା ଆମର ଚାରି ପାଖରେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଅଛି, ସେଇଟାକୁ ଆମେ କ'ଣ କହିବା ନା ଆମର ପରିବେଶ କହିବା। ଏଇଟା ଆମର ପ୍ରାକୃତିକ ହେଇପାରେ କିମ୍ବା କୃତ୍ରିମ ହେଇପାରେ, ମ୍ୟାନମେଡ୍ ହେଇପାରେ କିମ୍ବା ଏଇଟା ନ୍ୟାଚୁରାଲ ହେଇପାରେ। ତ ଆମର ପରିବେଶର ବିଜ୍ଞାନରେ ଆମର କ'ଣ ଦେଖୁଛନ୍ତି ନା ଏଇଟା ବହୁତ ହି ଆମର ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମର ଜଳ, ସ୍ଥଳ, ବାୟୁ, ଆକାଶ ସବୁ ରହୁଛି। ତାପରେ ଦେଖିବା ପରିବେଶରେ ଚାରୋଟି ମଣ୍ଡଳ ରହିଛି, ଯେଉଁଟାକି ବାୟୁମଣ୍ଡଳ, ଯାହାକୁ ଆଟମୋସ୍ଫିୟର କୁହାଯାଏ, ବାରିମଣ୍ଡଳ ହାଇଡ୍ରୋସ୍ଫିୟର କୁହାଯାଏ, ଅଶ୍ମମଣ୍ଡଳ ଲିଥୋସ୍ଫିୟର, ଅଶ୍ମମଣ୍ଡଳ ଲିଥୋସ୍ଫିୟର ଓ ଜୈବ ଜୀବମଣ୍ଡଳ ବାୟୋସ୍ଫିୟର କୁହାଯାଏ। ତ ବାୟୁମଣ୍ଡଳ ଆଟମୋସ୍ଫିୟର। ବାୟୁମଣ୍ଡଳ କ'ଣ? ପୃଥିବୀକୁ ଯେଉଁ ଗ୍ୟାସୀୟ ଆବରଣଟା ଘେରିକି ରହିଛି, ତାକୁ ଆମେ କ'ଣ କହିବା ନା ବାୟୁମଣ୍ଡଳ କହିବା। ତ ବାୟୁମଣ୍ଡଳରେ ମୁଖ୍ୟତଃ ଯବକ୍ଷାରଜାନ 78% ରହିଛି, ଅମ୍ଳଜାନ 21% ରହିଛି ଓ ଅଙ୍ଗାରକାମ୍ଳ 0.03% ରହିଛି। ତ ଏଠି କ'ଣ ହେଇଥାଏ ନା ଅମ୍ଳଜାନ ଆମେ ମଣିଷମାନେ ବ୍ୟବହାର କରିଥାଉ ଆଉ ଅଙ୍ଗାରକାମ୍ଳ ଛାଡ଼ିଥାଉ। ଗଛମାନେ କ'ଣ କରିଥାନ୍ତି ନା ସେଇ ଅଙ୍ଗାରକାମ୍ଳକୁ ନେଇ ତାଙ୍କର ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଆମର ଏଇ ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଗ୍ୟାସ୍ ମାନଙ୍କର ନାଁ ହେଉଛି ହାଇଡ୍ରୋଜେନ୍ ଫ୍ଲୋରାଇଡ୍, ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମଧ୍ୟ। ଏଇଟା ମନୁଷ୍ୟକୃତ ହେଇପାରେ କିମ୍ବା ଏଇଟା ପ୍ରାକୃତିକ ହେଇପାରେ। ପ୍ରାକୃତିକ ଯେମିତି ଧୂଳି କଣା ସବୁ ବାୟୁରେ ଉଡ଼ିଥାଏ। ଆଉ ମନୁଷ୍ୟକୃତ କେମିତି? ଯେପରିକି ଆମର ଶିଳ୍ପାନୁଷ୍ଠାନରେ ଚିମିନିରେ ପ୍ରଦୂଷଣ, ବାୟୁ ପ୍ରଦୂଷିତ ହେଇକି ବାହାରିଥାଏ କିମ୍ବା ଅଳିଆ ଗଦାକୁ ବିଘଟନ କଲେ ଯେଉଁ ସବୁ ବାହାରିଥାଏ, ଜାହାଜରୁ ବାହାରିଥାଏ, ରେଲ ଇଞ୍ଜିନରୁ ବାହାରିଥାଏ, ସେମିତି। ବାୟୁମଣ୍ଡଳରେ କେତୋଟି ସ୍ତର ଥାଏ? ଏଠି ବାୟୁମଣ୍ଡଳରେ ପାଞ୍ଚଟି ସ୍ତର ଅଛି, ଯେଉଁଥିରେ କି ପୃଥିବୀ ପୃଷ୍ଠର ସର୍ବନିମ୍ନ ସ୍ତରଟି ହେଉଛି ଆମର ଟ୍ରପୋମଣ୍ଡଳ। ଏହା ବହୁତ ପାଖରେ ଥାଏ। ପ୍ରାୟତଃ 65 ମିଟର ଉପରକୁ ଗଲେ ଆମର 1 ଡିଗ୍ରୀ ସେଲସିୟସ୍ କମି ଯାଇଥାଏ। ଏଟା ଆମର ଭୂମିଠାରୁ 25 କିଲୋମିଟର ଉପରେ ଥାଏ। ଟ୍ରପୋ ମଣ୍ଡଳରୁ ଉପରକୁ ଗଲେ ସେଠି ଥାଏ ଆମର କ'ଣ ନା ଷ୍ଟ୍ରାଟୋ ମଣ୍ଡଳ, ଯେଉଁଟାକି 18 କିଲୋମିଟରରୁ ଉପରକୁ ଥାଏ। ଏହି ମଣ୍ଡଳରେ କ'ଣ ହୋଇଥାଏ ନା ଯେଉଁ ଗ୍ୟାସ୍ ଗୁଡ଼ା ଥାଏ, ସେଗୁଡ଼ା ଟ୍ରପୋପୋଜ୍ ରେ ଅବସ୍ଥିତ ଥାନ୍ତି। ଟ୍ରପୋପୋଜ ମଣ୍ଡଳଟି ଆମର ଟ୍ରପୋମଣ୍ଡଳ ଆଉ ଷ୍ଟ୍ରାଟୋମଣ୍ଡଳ ମଝିରେ ଥାଏ। ଷ୍ଟ୍ରାଟୋମଣ୍ଡଳଟା ଆମର ପୃଥିବୀରୁ 25 କିଲୋମିଟର ଉପରେ ଥାଏ ଆଉ ତାର ତାପମାତ୍ରା ଅଧିକ ଥାଏ ଆମର ଟ୍ରପୋମଣ୍ଡଳ ଠାରୁ। ତାପରେ ଆଇଲା ଟ୍ରପୋପୋଜ। ଟ୍ରପୋପୋଜଟା କ'ଣ? ମେଜୋପୋଜ ଆଉ ମେଜୋସ୍ପିୟର ବା ମେଜୋମଣ୍ଡଳ ଆଉ ଷ୍ଟ୍ରାଟୋମଣ୍ଡଳ ମଝିରେ ଆମର ଷ୍ଟ୍ରାଟୋପୋଜ ରହିଛି। ମେଜୋପୋଜରେ କ'ଣ ହେଇଥାଏ ନା, ଆମର ତାପମାତ୍ରା ହ୍ରାସ ହୋଇଥାଏ। 55ରୁ 80 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ଯିବା ତ ତାପମାତ୍ରା ସେଠି ହ୍ରାସ ହେବ। ଆଉ ଉପରକୁ ଗଲେ ଆମକୁ ମେଜୋପୋଜ ମିଳିବ। ତ ମେଜୋପୋଜ ପରେ ଆମର କ'ଣ ରହିଛି ନା ଥର୍ମୋମଣ୍ଡଳ ରହିଛି। ତା ଉପରକୁ ଗଲେ ଆୟନମଣ୍ଡଳ ରହିଛି। ତା ଉପରେ ଏକ୍ସୋମଣ୍ଡଳ ରହିଛି। ଏକ୍ସୋମଣ୍ଡଳ ଉପରକୁ 1000 କିଲୋମିଟର ଉପରକୁ ଗଲେ ସେଟା ମହାଶୂନ୍ୟ ବୋଲି କୁହାଯାଏ। ତ ପରିବେଶର ଅଙ୍ଗ ହେଉଛି ବାୟୁମଣ୍ଡଳ। ବାୟୁମଣ୍ଡଳ କ'ଣ? ପୃଥିବୀକୁ ଯେଉଁ ଗ୍ୟାସୀୟ ଆବରଣ ଘେରି ରହିଛି, ତାକୁ ଆମେ ବାୟୁମଣ୍ଡଳ କହୁଛନ୍ତି। ତ ବାୟୁମଣ୍ଡଳରେ ଯେଉଁ ବିଭିନ୍ନ ଗ୍ୟାସ୍ ରହିଛି, ଆମେ ମନୁଷ୍ୟ ପାଇଁ ଉପଯୋଗୀ ଏବଂ ଆମର ପ୍ରାଣୀମାନଙ୍କ ପାଇଁ ଉପଯୋଗୀ ଆଉ ଗଛମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ତ ମନୁଷ୍ୟମାନେ ଯେଉଁ ଅମ୍ଳଜାନକୁ ଗ୍ରହଣ କରୁଛନ୍ତି, ତାପରେ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ୁଛନ୍ତି ବା ଦେଉଛନ୍ତି, ତ ସେଟା ସେଇ ଅଙ୍ଗାରକାମ୍ଳ ଆମର ଗଛମାନେ ନେଇ ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଆଉ ସେମାନେ ଆମକୁ ଅମ୍ଳଜାନ ଦେଉଛନ୍ତି। ଏଇ ଫଳରେ ଆମର ବାୟୁମଣ୍ଡଳର ଗ୍ୟାସଟା ଏକ୍ସଚେଞ୍ଜ ହେଇଥାଏ। ତ ଆମର ଯେଉଁ ଯବକ୍ଷାରଜାନ ଜୈବିକ ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମର ଏମୋନିଆ ଦେଇଥାଏ କିମ୍ବା ନାଇଟ୍ରେଟ୍ରେ ରୂପାନ୍ତରିତ ହୋଇଥାଏ, ସେଇଟା କ'ଣ ହେଇଥାଏ ନା ଆମର ପ୍ରୋଟିନ୍ ତିଆରି କରିବାରେ ବହୁତ ସାହାଯ୍ୟ କରିଥାଏ ଆଉ କିଛିଟା ଏନଜାଇମ୍ ମଧ୍ୟ ସୃଷ୍ଟି କରିଥାଏ। ବାୟୁମଣ୍ଡଳରେ ଆମର କ'ଣ କ'ଣ ରହିଛି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଏଗୁଡ଼ା ସବୁ ପ୍ରାଥମିକ ଉତ୍ସ ଆମର। ଏଗୁଡ଼ିକ ସହିତ ଆମର କ'ଣ ରହିଛି ନା ଜଳବାୟୁ ମଧ୍ୟ ରହିଛି ବା ଜଳୀୟ ବାଷ୍ପ ରହିଛି। ଆ ସହିତ ପବନରେ ଆମର କ'ଣ ବିଭିନ୍ନ ପ୍ରକାର ଉପକାରୀ ଆଉ କ୍ଷତିକାରୀ ବ୍ୟାକ୍ଟେରିଆ ରହିଛି, ଭାଇରସ୍ ଆଉ ଧୂଳିକଣା, ପରାଗରେଣୁ ମଧ୍ୟ ରହିଛି। ତାପରେ ଆସିଲା ଆମର ବାୟୁ ପ୍ରଦୂଷକ, ଯେଉଁଟାକି ଏୟାର ପଲ୍ୟୁଟାଣ୍ଟ। ଆମ ବାୟୁ ସବୁ କେମିତି ପ୍ରଦୂଷିତ ହେଉଛି, ତ ସେଇଟା ଦେଖନ୍ତୁ। ଯେମିତିକି ଆଗ୍ନେୟ ଉଦ୍ଗୀରଣ ହେଲା ବେଳକୁ ସବୁ ପାହାଡ଼ ଫାଟିକି ଯେଉଁ ନିଆଁ ଫିଆଁ ବାହାରୁଛି, ସେଥିରୁ ଆମର ବାୟୁ ପ୍ରଦୂଷିତ ହେଉଛି। ବନାଗ୍ନି, ବନ ଜଙ୍ଗଲ ଯେତେବେଳେ ଜଳୁଛି, ତ ସେଥିରୁ ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିକି ଆମର ବାୟୁ ପ୍ରଦୂଷଣ କରୁଛନ୍ତି। ଆଉ ଜୀବମାନଙ୍କର ଶ୍ୱସନ, ପରାଗରେଣୁ, ବ୍ୟାକ୍ଟେରିଆ ଆଉ ଭାଇରସ୍, ଏଗୁଡ଼ା ସବୁ ଆମର ବାୟୁ ପ୍ରଦୂଷକ ଭାବରେ। ଏଗୁଡ଼ା ସବୁ ଆମର ନେଚୁରାଲ, ଯେଉଁଟାକି ପ୍ରାକୃତିକ। କିନ୍ତୁ କୃତ୍ରିମ କେଉଁଗୁଡ଼ା? ରୋଷେଇଖାନା, ଦୈନନ୍ଦିନ ଗୃହ କାର୍ଯ୍ୟ ଆଉ ସବୁ କଳକାରଖାନାର ଯେଉଁ ଇଟା ଭାଟି ଆଉ ତାପ ବିଦ୍ୟୁତ, ଏଗୁଡ଼ା ସବୁ ହେଉଛି ଆମର କ'ଣ ନା ଆମର କୃତ୍ରିମ ବା ମ୍ୟାନମେଡ୍। ଆଉ କୋଇଲା ଖଣି, ସିମେଣ୍ଟ କାରଖାନା, ଆଜବେଷ୍ଟ କାରଖାନା, ଏଥିରେ ବି ମଧ୍ୟ ଆମର ସବୁ କ'ଣ ଏୟାର ପଲ୍ୟୁଟେଣ୍ଟ ଆସୁଛି। ତାପରେ ଆସନ୍ତୁ, ଆମର ବାୟୁମଣ୍ଡଳର ପ୍ରଦୂଷକ କେଉଁମାନେ ବେଶୀ ଇମ୍ପୋର୍ଟାଣ୍ଟ ଗ୍ୟାସ୍, ଯେଉଁଗୁଡ଼ା କି ଆମର ବାୟୁକୁ ପ୍ରଦୂଷଣ କରୁଛନ୍ତି। ଯେମିତିକି କାର୍ବନ ମନୋକ୍ସାଇଡ୍, ଅଙ୍ଗାରକାମ୍ଳ, ହାଇଡ୍ରୋଜେନ୍, ହାଇଡ୍ରୋକାର୍ବନ, ଏଗୁଡ଼ା ସବୁ କ'ଣ ହେଇଥାଏ ନା ଅଧା ଜଳିକି ସେମାନେ ସବୁ ପ୍ରଦୂଷଣ କରିଥାନ୍ତି। ଆଉ ଯେମିତିକି ସଲଫର ଓ ସଲଫର ଯୁକ୍ତ ଇନ୍ଧନ, ଯେଉଁଗୁଡ଼ା ଆମେ ସବୁ ୟୁଜ୍ କରୁଛନ୍ତି, ସଲଫର ଯୁକ୍ତ ଇନ୍ଧନ, ସେଗୁଡ଼ା ଦହନ ହେଲା ଟାଇମ୍ରେ ସେମାନେ କ'ଣ ଦିଅନ୍ତି ନା ସଲଫର ଡାଇଅକ୍ସାଇଡ୍ ଦିଅନ୍ତି, ସଲଫର ଟ୍ରାଇଅକ୍ସାଇଡ୍ ଦିଅନ୍ତି ଆଉ ସଲଫର ବା ହାଇଡ୍ରୋଜେନ୍ ସଲଫାଇଡ୍ ଦିଅନ୍ତି କିମ୍ବା ସଲଫୁରିକ୍ ଏସିଡ୍ ଦିଅନ୍ତି। ସେଗୁଡ଼ା ସବୁ ମଧ୍ୟ ପ୍ରଦୂଷଣ କରିବାରେ ସାହାଯ୍ୟ କରିଥାଏ। ଆଉ କ'ଣ ଅଛି ନା ନାଇଟ୍ରୋଜେନ୍ ଅକ୍ସାଇଡ୍ ମଧ୍ୟ ଆମର N2O ଫର୍ମରେ କିମ୍ବା NO form କିମ୍ବା NO2 and N2O3 ଫର୍ମରେ ମଧ୍ୟ ସେଗୁଡ଼ା ସ୍ମୋକ୍ ତିଆରି କରିଦିଅନ୍ତି। ସ୍ମୋକ୍ଟା କ'ଣ? ସ୍ମୋକ୍ ହେଉଛି ଧୂଆଁ ଆଉ ଫଗ୍ ବା ସ୍ମୋକ୍ ବା ଫଗ୍ ସାଙ୍ଗରେ ମିଶିକି, ସ୍ମୋକ୍ ଆଉ ଫଗ୍ ମିଶିକି ସ୍ମୋକ୍ ତିଆରି କରିଦିଅନ୍ତି। ତାପରେ ଆସିଲା ବାରିମଣ୍ଡଳ ବା ତାକୁ ଜଳମଣ୍ଡଳ ମଧ୍ୟ କୁହନ୍ତି, ତାକୁ ହାଇଡ୍ରୋସ୍ଫିୟର ବି କୁହନ୍ତି। ତ ପୃଥିବୀ ପୃଷ୍ଠରେ ଜଳ ନଥିଲେ ଜୀବନ ନାହିଁ। ତ ଜଳ ବିନା ଆମେ ଅସମ୍ପୂର୍ଣ୍ଣ। ତ ଜଳ କେଉଁଥିରୁ ତିଆରି? ଜଳ ଦୁଇଟି ଉଦ୍ଜାନ ଆଉ ଗୋଟିଏ ଅଙ୍ଗାରକାମ୍ଳକୁ ନେଇକି, ସରି, ଅମ୍ଳଜାନକୁ ନେଇକି ଗଠନ ହୋଇଥାଏ। ଦୁଇଟି ଉଦ୍ଜାନ ପରମାଣୁ ଯେତେବେଳେ ଗୋଟିଏ ଅମ୍ଳଜାନ ସହିତ ମିଶିଥାନ୍ତି, ସହ ସଂଯୋଗ ବନ୍ଧରେ ମିଶିଥାନ୍ତି, ସେତେବେଳେ ଜଳର ଗଠନ ହୋଇଥାଏ। ଏଠି ଆମର ଯେଉଁ ଅମ୍ଳଜାନଟା ଯୁକ୍ତାତ୍ମକ ଚାର୍ଜ, ବିଯୁକ୍ତାତ୍ମକ ଚାର୍ଜ ଧାରଣ କରିଥାଏ ଆଉ ଉଦ୍ଜାନଟା ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥାଏ। ଯଦି ଆପଣମାନେ ଆପଣଙ୍କ ୟୁନିଭର୍ସିଟି ଅନୁଯାୟୀ ଫୁଲ୍ କୋର୍ସ ପାଇବାକୁ ଚାହୁଁଛନ୍ତି, ତେବେ ଜିଜ୍ଞାସା ଏକାଡେମୀ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ମାତ୍ର 99 ଟଙ୍କାରେ କ'ଣ କ'ଣ ପାଇପାରିବେ ଦେଖନ୍ତୁ। ଏଥିରେ ଆପଣମାନେ ପାଇପାରିବେ all short question with answers in PDF form। Short question with answers ଆପଣମାନେ ପିଡିଏଫ୍ ଫର୍ମରେ ଡାଉନଲୋଡ୍ କରିପାରିବେ, ଯେଉଁଟାକି ଚାପ୍ଟର ୱାଇଜ୍ ପାଇପାରିବେ ଏବଂ ୟୁନିଟ୍ ୱାଇଜ୍ ମଧ୍ୟ ପାଇପାରିବେ। ସେକେଣ୍ଡରେ ପାଇପାରିବେ all video classes for long question answer। Long question ଆପଣ ଆନ୍ସର୍କୁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ପାଇପାରିବେ। ଆଉ ବହି ବି ଆପଣଙ୍କୁ କିଣିବାକୁ ପଡ଼ିବନି। ବହିର ସଫ୍ଟ କପି ମଧ୍ୟ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ପେଜ୍ ବାଇ ପେଜ୍ ଆପଣ ପାଇପାରିବେ ବହିର ସଫ୍ଟ କପି ଆଉ previous year questions with answers ଆପଣମାନେ ପାଇପାରିବେ। ଏଠି ଜଳରେ ତାପମାତ୍ରା ସାଧାରଣ ଥାଏ। ଅମ୍ଳଜାନ ଆଉ ଉଦ୍ଜାନ ପରମାଣୁ ନିଜ ଉପରେ ସାମାନ୍ୟ ଚାର୍ଜ କିଛି ରଖିକି ଜଳକୁ ଡାଇଇଲେକ୍ଟ୍ରନ୍ ସ୍ତରରେ ଦେଖାନ୍ତି। ଆଉ ଜଳର ପୋଲା ଜଳ ଗୋଟିଏ ପୋଲାର ଅଣୁ। ଏଥିରେ ଡାଇପୋଲ ମୋମେଣ୍ଟ ରହିଛି। 4 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳର ସାନ୍ଦ୍ରତା ସବୁଠାରୁ ଅଧିକ ଥାଏ। ଯେତେବେଳେ 4 ଡିଗ୍ରୀରୁ ତଳକୁ ଥାଏ, ସେ କ'ଣ ହେଇଥାଏ ବା 0 ଡିଗ୍ରୀରେ ଥାଏ, ତାର ସାନ୍ଦ୍ରତା କମି ଯାଇଥାଏ। ସେଥିଲାଗି ଯେଉଁ ବରଫ ଗୁଡ଼ାକ ସବୁ କ'ଣ ହେଇଥାଏ ନା ପାଣିରେ ଭାସିଥାଏ। ଜଳର ଅଧିକ ଉଚ୍ଚ ବିଶିଷ୍ଟ ତାପ ମଧ୍ୟ ରହିଛି, ଯେଉଁଥିପାଇଁ କି ଅଧିକ ତାପମାତ୍ରା ଦେଲେ ସିଏ ଫୁଟିଥାଏ ଆଉ ଅଧିକ ତାପମାତ୍ରା ଯେତେବେଳେ କାଢ଼ି ନିଅନ୍ତି, ସେତେବେଳେ ସିଏ ବରଫରେ ପରିଣତ ହୋଇଯାଇଥାଏ। ଜଳ ଅଣୁରେ ମଧ୍ୟ ହାଇଡ୍ରୋଜେନ ବନ୍ଧ ରହିଥିବାରୁ ସେ ବାଷ୍ପୀଭବନ ଦ୍ୱାରା ସିଏ କ'ଣ ହେଇଥାଏ ନା ତରଳମାନଙ୍କ ତୁଳନାରେ ଅଧିକ ଶକ୍ତି ଆବଶ୍ୟକ କରିଥାଏ। ଜଳର ପୃଷ୍ଠତାନ ତରଳମାନଙ୍କ ମଧ୍ୟରେ ସର୍ବାଧିକ। ସେଥିଲାଗି ଜଳ ଗୁଡ଼ିକ କ'ଣ ହୋଇଥାଏ ନା ମାଟିର ଜଳଧାରଣ ଶକ୍ତି ମଧ୍ୟ ଥାଏ। ଜାଗତିକ ଜଳର ବଣ୍ଟନ ବା ଗ୍ଲୋବାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାଟର, ପାଣି କେଉଁଠି କେମିତି ବଣ୍ଟା ହେଇଛି। ତ ଆମ ହିସାବରେ କ'ଣ ହେଇଛି ନା ସମୁଦାୟ ଜଳରାଶି ଆମର 95% ଅଶ୍ମମଣ୍ଡଳରେ ରହିଛି ଆଉ ଅବକ୍ଷିପ୍ତ ଶିଳା ମଧ୍ୟରେ ବନ୍ଦୀ ହେଇକି ରହିଛି। ଆଉ ଯେଉଁ 5% ଉପଲବ୍ଧ ହେଉଛି ଆମକୁ ପିଇବା ପାଣି ହିସାବରେ ବା ଭଲ ପାଣି ହିସାବରେ, ତାହାର 99 ବା 99% ଆମକୁ ସମୁଦ୍ରରେ ମିଳିଥାଏ। ତାପରେ ଆସିଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ବା ଲିଥୋସ୍ପିୟର। ଲିଥୋସ୍ପିୟରଟା ଗୋଟେ ଗ୍ରୀକ୍ ୱାର୍ଡରୁ ଆସିଛି, ଯେଉଁଥିରେ କି ଦୁଇଟା ୱାର୍ଡ ଅଛି, ଲିଥୋସ୍ ଆଉ ସ୍ପିୟର। ଲିଥୋସ୍ ମାନେ କ'ଣ ନା ଲିଥୋସ୍ ମାନେ ପଥୁରିଆ ଆଉ ସ୍ପାଇରା, ସ୍ପାଇରା ମାନେ ମଣ୍ଡଳ। ତ ପଥୁରିଆ ମଣ୍ଡଳକୁ ଆମେ କ'ଣ କହିବା ନା ଅଶ୍ମମଣ୍ଡଳ କହିବା। ତ ପୃଥିବୀର ଯେଉଁ କଠିନ ଆବରଣଟା ରହିଛି, ତାକୁ ଆମେ କ'ଣ କହିବା ନା ଲିଥୋସ୍ପିୟର କହିବା। ତ ଏଇ ଲିଥୋସ୍ପିୟର ତିନି ଭାଗରେ ବିଭକ୍ତ: କ୍ରଷ୍ଟ, ମେଣ୍ଟାଲ ଆଉ କୋର୍। କ୍ରଷ୍ଟଟା ହେଉଛି ଆମର ଉପର ଲେୟରଟା, ଯେଉଁଥିରେ କି ଆମେ ଗଛ ପତ୍ର ଲଗାଉ। ମେଣ୍ଟାଲଟା ତାର ମଝି ଆବରଣଟା ଆଉ କୋର୍ଟା ଆମର ଭିତରଟା, ଯେଉଁଥିରେ କି ଆମର କ'ଣ ଥାଏ ନା ତରଳ ପଦାର୍ଥ ହେଇକି ଆମର ସବୁ ମେଟାଲ ଗୁଡ଼ା ଥାଏ ଆଉ ସେଗୁଡ଼ିକ ଲାଭା ହିସାବରେ ବାହାରିଥାଏ ଯେତେବେଳେ ଆମର ଆର୍ଥକ୍ୱେକ୍ ହୁଏ କିମ୍ବା ଭଲକାନିକ୍ ଇରପ୍ସନ୍ ସବୁ ହୁଏ। ତ ଅଶ୍ମମଣ୍ଡଳକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି, ମହାଦେଶୀୟ ଓ ମହାସାଗରର ନିମ୍ନ ଭାଗ। ତ ଆମର ସେଠି କ'ଣ ହେଇଥାଏ ନା ଅଶ୍ମମଣ୍ଡଳରେ ଟେକ୍ଟୋନିକ୍ ପ୍ଲେଟ୍ସ ଥାଏ। 15ଟି ଆମର ଟେକ୍ଟୋନିକ୍ ପ୍ଲେଟ୍ସ ଅଛି, ଯେଉଁଥିରେ କି ସାତଟି ମେଜର ଆଉ ଆଠଟି ମାଇନର ପ୍ଲେଟ୍ ରହିଛି। ଯେଉଁଥିପାଇଁ କି ଆମର ସେ ଯେଉଁ ଯଦି ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ହଲିଯାଏ କିମ୍ବା ଠିକ୍ସେ ମୁଭମେଣ୍ଟ ନ କରିଥାଏ, ତ ଆର୍ଥକ୍ୱେକ୍ ହେବାର ସମ୍ଭାବନା ଥାଏ। ଟେକ୍ଟୋନିକ୍ କାର୍ଯ୍ୟକଳାପ ଅଶ୍ମମଣ୍ଡଳ ରୂପ ଦେଖେଇଥାଏ। ତ ଯଦି ସିଏ ଠିକ୍ ଠାକ୍ ଚାଲିବ, ତାହେଲେ ଅଶ୍ମମଣ୍ଡଳ ଠିକ୍ ରହିବ। ନହେଲେ ଯଦି ସିଏ ଓଲଟା ପାଲଟା କିଛି ହେଲା, ଦେନ୍ ସେଠି ଆମର ଭୂମିକମ୍ପ ହୋଇଥାଏ। ପୃଥିବୀ ଗର୍ଭରେ ବହୁତ ସାରା ଶିଳା ଅଛି। ଆମକୁ ମୁଖ୍ୟତଃ ତିନି ଭାଗରେ ଶିଳାକୁ ଆମେ ବିଭକ୍ତ କରିଛନ୍ତି, ଯେମିତିକି ଆଗ୍ନେୟ ଶିଳା, ଯେଉଁଟା ଇଗ୍ନିୟସ୍ ରକ୍ କୁହନ୍ତି, ଆଉ ଅବକ୍ଷିପ୍ତ ଶିଳା, ସେଡିମେଣ୍ଟାରୀ ରକ୍, ଆଉ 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 ଗୋଟେ ହେଉଛି ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍। ଆଗ୍ନେୟ ଶିଳା କାହାକୁ କହିବା? ଯେଉଁଗୁଡ଼ାକ ଆମର ଆଗ୍ନେୟଗିରି ଉଦ୍ଗୀରଣ ବେଳେ ତରଳ ଲାଭା ହେଇକି କଠିନ ହୋଇଯାଇଥାଏ। କିଛି ଦିନ ସେ ତରଳ ଲାଭା ରହି ରହିକି ସେ କଠିନ ହୋଇଯାଇଥିବ, ତାକୁ ଆମେ କ'ଣ କହିବା ନା ଆଗ୍ନେୟ ଶିଳା କହିବା। ସେଗୁଡ଼ିକର ଏକ୍ଜାମ୍ପଲ୍ ହେଉଛି ଯେମିତିକି ବାସାଲ୍ଟ ପଥର, ମୁଗୁନି ପଥର। ଆଉ ତାପରେ ଆସିଲା ଆମର ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା କ'ଣ ନା ଯେଉଁଗୁଡ଼ା ଜଳ କିମ୍ବା ବାୟୁର ଗତି, କ୍ରମାଗତ ଗତିରେ ଠୁଳ ହୋଇକି ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିବା ନା ଅବକ୍ଷିପ୍ତ ଶିଳା କହିବା। ଏହି ଶିଳା ଗୁଡ଼ିକ ଆମେ ସ୍ତର ସ୍ତର ବାଇ ସ୍ତର ପାଇଥାନ୍ତି। ଯେମିତିକି ଏହାର ଉଦାହରଣ ହେଉଛି ଚୂନ ପଥର, ବାଲୁକା ପଥର। ତାପରେ ଆସିଲା ଆମର ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା କ'ଣ? ଏହା ଉଭୟ ଆଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳାକୁ ସମନ୍ୱୟ ରୂପାନ୍ତରିତ ଶିଳାରେ ଗଠିତ। ଯେମିତିକି ଭୂଗର୍ଭରେ ଏଇଟା ଚାପ ଆଉ ତାପ ପାଇକି ସୃଷ୍ଟି ହୋଇଥାଏ। ଆର ଉଦାହରଣ ହେଉଛି ମାର୍ବଲ, କ୍ୱାର୍ଜ ଆଉ ସ୍ଲେଟ୍। ତାପରେ ଆସିଲା ମୃତ୍ତିକାର ଗଠନ ବା ଷ୍ଟ୍ରକ୍ଚର ଅଫ୍ ସଏଲ୍। ଏଇ ମୃତ୍ତିକା କେମିତି ତିଆରି ହେଉଛି ତାହା ଦେଖିବା। ବିଭିନ୍ନ ଶିଳା ଶିଳା କ'ଣ ହେଇଥାଏ ନା ବାୟୁ କିମ୍ବା ଜଳ ଦ୍ୱାରା ଭାଙ୍ଗି ରୁଜି ଛୋଟ ଛୋଟ ହେଇଥାଏ। ସେଇ ସେଇ ପର୍ଯ୍ୟାୟକୁ ଆମେ କ'ଣ କୁହନ୍ତି ନା ଚୂର୍ଣ୍ଣୀଭବନ କୁହନ୍ତି। ତ ସେ ଚୂର୍ଣ୍ଣୀଭବନ ମୁଖ୍ୟତଃ ତିନି ପ୍ରକାରର: ଭୌତିକ ଚୂର୍ଣ୍ଣୀଭବନ, ରାସାୟନିକ ଚୂର୍ଣ୍ଣୀଭବନ ଆଉ ଜୈବ ଚୂର୍ଣ୍ଣୀଭବନ। ତ ଭୌତିକ ଚୂର୍ଣ୍ଣୀଭବନ କାହା ଦ୍ୱାରା ହୋଇଥାଏ ନା ଯେମିତିକି ଆମର ଏଇଟା ଭୌତିକ ମାନେ କ'ଣ? ଫିଜିକାଲ। ତ ଆମର ବାୟୁ, ଜଳ ତାଙ୍କ ପ୍ରବାହରେ ଏଇ ଶିଳା ଗୁଡ଼ିକ ଚୂର୍ଣ୍ଣୀଭବନ ହୋଇଥାଏ। ତ ତାକୁ ଆମେ କ'ଣ ଯେମିତିକି କହିପାରିବା କି ତାପମାତ୍ରା ଯଦି ବୃଦ୍ଧି ହେବ ବା ପରିବର୍ତ୍ତନ ହେବ, ତ ଆମର ପ୍ରସାରଣ ସଂକୋଚନ ଫଳରେ ଶିଳାଖଣ୍ଡ ଗୁଡ଼ା ଫାଟିଯିବ। ଫାଟିକି କ୍ରମାଗତ ସିଏ କ'ଣ ହେଇଯିବ ନା ଖଣ୍ଡ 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 ବିଖଣ୍ଡିତ ହୋଇଯିବ। ତାପରେ ସେଗୁଡ଼ା କ'ଣ ହେଇଯିବ? ଧୀରେ ଧୀରେ ଭାଙ୍ଗି ରୁଜି ପୁରା ଛୋଟ ଛୋଟ ପିସ୍ ହେଇଯିବ। ତ ତାକୁ ଆମେ କ'ଣ କହିବା ନା ଭୌତିକ ଭାବରେ ଚୂର୍ଣ୍ଣୀଭବନ ହୋଇଥାଏ। ତାପରେ ଆସିଲା ଆମର ରାସାୟନିକ ଚୂର୍ଣ୍ଣୀଭବନ। ରାସାୟନିକ ଚୂର୍ଣ୍ଣୀଭବନରେ କ'ଣ ହେଇଥାଏ? ଜାରଣ ଆଉ ବିଜାରଣ ପ୍ରକ୍ରିୟାରେ ଏଇଟା ଆମର ଚୂର୍ଣ୍ଣୀଭବନ ହୋଇଥାଏ। ଯେମିତିକି ଜଳ, ଅମ୍ଳଜାନ, ବାୟୁ, ଅଙ୍ଗାରକାମ୍ଳ ଏଗୁଡ଼ା ସବୁ ଆର କାରକ, ଯେଉଁଥିରେ କି ମୃତ୍ତିକା ଆମର ହେଇଥାଏ, ଫଳରେ ସୃଷ୍ଟି ହୋଇଥାଏ। ତାପରେ ଆସିଲା ଆମର ଜୈବ ଚୂର୍ଣ୍ଣୀଭବନ। ଜୈବ ଚୂର୍ଣ୍ଣୀଭବନ କ'ଣ? ଏଥିରେ ପ୍ରମୁଖ ଭୂମିକା କିଏ ଗ୍ରହଣ କରିଥାଏ ନା ଆମର ବ୍ୟାକ୍ଟେରିଆ, ଫୁଙ୍ଗି, ଲାଇକେନ୍, ଶିଉଳି ଏଗୁଡ଼ା ସବୁ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆମର ଗଛମାନେ ଯେମିତିକି ଚେରକୁ ଚେର ପଶି ରହିଥାଏ ଆମର ଶିଳା ଭିତରେ, ଯେତେବେଳେ ଆମେ ତାକୁ ଉପାଡ଼ି ଦିଅନ୍ତି କି କିଛି ବି ସେ ଗଛକୁ କାଟି ଦିଅନ୍ତି, ତ ସିଏ କ'ଣ କରିଥାଏ ନା ସେଇ ମାଟିକୁ ବା ଶିଳାକୁ ଛାଡ଼ି ଦେଇଥାଏ ବା ଭାଙ୍ଗି ଦେଇଥାଏ। ତ ଜୀବଜନ୍ତୁ ବି ଯେତେବେଳେ ଚଲାବୁଲା କରନ୍ତି କି ଯେମିତିକି ମୂଷା ହଉ କି ଯେତିକି ସବୁ ମାଟି ଭିତରେ ଯେଉଁ ପ୍ରାଣୀ ଗୁଡ଼ା ରହୁଛନ୍ତି, ସେମାନେ ବି ଏଇ ଚୂର୍ଣ୍ଣୀଭବନରେ ସାହାଯ୍ୟ କରିଥାନ୍ତି। ତାପରେ ଆସିଲା ମୃତ୍ତିକାର ଉପାଦାନ, କନଷ୍ଟିଟ୍ୟୁଏଣ୍ଟ ଅଫ୍ ସଏଲ୍। ଆମ ମାଟିର କ'ଣ ସବୁ ଉପାଦାନ ରହିଛି? ଆର ପ୍ରମୁଖ କିଛିଟା ଉପାଦାନ ରହିଛି, ଯେଉଁଗୁଡ଼ା ହେଉଛି ବାଲି, ପଙ୍କ ଓ ଛୋଟ ପଥର ଖଣ୍ଡ, ଆଉ କ'ଣ ନା ଜୈବିକ ବସ୍ତୁ ଆଉ ମୃତ୍ତିକାସ୍ଥ ଜଳ ଓ ବାୟୁ। ତ ଏଇଟା ଜୈବିକ ହେଇପାରେ ବି ଅଜୈବିକ ହେଇପାରେ। ତ ଜୈବିକ ବସ୍ତୁ କ'ଣ କ'ଣ ଆମର ରହୁଛି ନା ଜୈବିକ ହେଉଛି ଇନଅର୍ଗାନିକ୍ ମ୍ୟାଟର ବା ଯେଉଁଗୁଡ଼ା ସବୁ ଯେଉଁଥିରେ କ'ଣ ହୋଇଥାଏ ନା ଜୀବନ ନଥାଏ, ଅଜୈବିକ। ମୃତ୍ତିକାର ମୁଖ୍ୟ ଉପାଦାନ ହେଉଛି ଅଜୈବିକ ପଦାର୍ଥ, ଯେମିତିକି ବାଲି, ପଙ୍କ ଓ କାଦୁଅ, ଛୋଟ ଛୋଟ ପଥର ଖଣ୍ଡ। ବାଲି, ପଟୁ, କାଦୁଅ ଇତ୍ୟାଦି ଅନୁପାତରେ ଆମର ଶ୍ରେଣୀଭୁକ୍ତ ହେଇଛନ୍ତି ଆମର ଯେଉଁ ସବୁ ମାଟି ଗୁଡ଼ା। ଯେମିତିକି ବାଲିଆ ମାଟି କୁହନ୍ତି, ଦୋରସା ମାଟି କୁହନ୍ତି, ମୋଟାଳ ମାଟି କୁହନ୍ତି। ତାପରେ ଆସିଲା ଜୈବିକ ବସ୍ତୁ। ଜୈବିକ ବସ୍ତୁ କ'ଣ? ଅର୍ଗାନିକ୍ ମ୍ୟାଟର। ତ ମାଟିରେ ଥିବା ଯେଉଁ ସବୁ ପଚା ସଢ଼ା ଜିନିଷ ରୁ ଯେଉଁ ଯୌଗିକ ପଦାର୍ଥ ବାହାରିଥାଏ, ତାକୁ ଆମେ କ'ଣ କୁହନ୍ତି? ହ୍ୟୁମସ୍ କୁହନ୍ତି। ଏଇ ହ୍ୟୁମସ୍ ଆମର ଗଛ ଲଗାଇବାରେ ବହୁତ ଉନ୍ନତି କରିଥାଏ। ଗଛର ଉର୍ବରତା, ମାଟିର ଉର୍ବରତା ବଢ଼େଇକି ଗଛର ଗ୍ରୋଥ୍ କରିଥାଏ। ତ ଏହା କ'ଣ କରିଥାଏ ନା ମୃତ୍ତିକାର କ୍ଷୟ ପ୍ରତିରୋଧ କରିଥାଏ। ମୃତ୍ତିକାର ଜଳ ଓ ବାୟୁ। ମୃତ୍ତିକାର ଜଳ, ବାୟୁ ହେଉଛି ଦୁଇଟା ଉପାଦାନ ଯେଉଁଥିରେ କି ମୃତ୍ତିକାରେ ଥାଏ। ଯଦି ଆପଣମାନେ ଆପଣଙ୍କ ୟୁନିଭର୍ସିଟି ଅନୁଯାୟୀ ଫୁଲ୍ କୋର୍ସ ପାଇବାକୁ ଚାହୁଁଛନ୍ତି, ତେବେ ଜିଜ୍ଞାସା ଏକାଡେମୀ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ମାତ୍ର 99 ଟଙ୍କାରେ କ'ଣ କ'ଣ ପାଇପାରିବେ ଦେଖନ୍ତୁ। ଏଥିରେ ଆପଣମାନେ ପାଇପାରିବେ all short question with answers in PDF form। Short question with answers ଆପଣମାନେ ପିଡିଏଫ୍ ଫର୍ମରେ ଡାଉନଲୋଡ୍ କରିପାରିବେ, ଯେଉଁଟାକି ଚାପ୍ଟର ୱାଇଜ୍ ପାଇପାରିବେ ଏବଂ ୟୁନିଟ୍ ୱାଇଜ୍ ମଧ୍ୟ ପାଇପାରିବେ। ସେକେଣ୍ଡରେ ପାଇପାରିବେ all video classes for long question answer। Long question ଆପଣ ଆନ୍ସର୍କୁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ପାଇପାରିବେ। ଆଉ ବହି ବି ଆପଣଙ୍କୁ କିଣିବାକୁ ପଡ଼ିବନି। ବହିର ସଫ୍ଟ କପି ମଧ୍ୟ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ପେଜ୍ ବାଇ ପେଜ୍ ଆପଣ ପାଇପାରିବେ ବହିର ସଫ୍ଟ କପି ଆଉ previous year questions with answers ଆପଣମାନେ ପାଇପାରିବେ। ମାଟିର ଜଳ ଓ ବାୟୁ ଉପର ପରିମାଣ ହିସାବରେ ତାର ଉର୍ବରତା ତା ଉପରେ ନିର୍ଭର କରିଥାଏ। ଖାଲି ସ୍ଥାନରେ ବହୁତ କମ୍ ମାଟିରେ ପାଣି ଥାଏ, କିନ୍ତୁ ବାଲିଆ ସ୍ଥାନରେ ସେଠି ବହୁତ ଆମର ବାୟୁ ଥାଏ ଆଉ କାଦୁଆ ମାଟିରେ ଆମର ପାଣିର ପରିମାଣ ଅଧିକ ଥାଏ। ମାଟିର ପରିମାଣ ଉପରେ ମଧ୍ୟ ପିଏଚ୍ ଆମର ଡିପେଣ୍ଡ କରିଥାଏ। ତାପରେ ଆସିଲା ଆମର କ'ଣ ଜୀବମଣ୍ଡଳ ବା ବାୟୋସ୍ପିୟର। ଏଇ ଜୀବମଣ୍ଡଳ ତିନିଟା ମଣ୍ଡଳକୁ ନେଇକି ଗଠିତ, ଯୋଉଟାକି କ'ଣ, ବାୟୋସ୍ପିୟରଟା ଆମର ଆଟମୋସ୍ଫିୟର, ଲିଥୋସ୍ଫିୟର ଆଉ ହାଇଡ୍ରୋସ୍ଫିୟରକୁ ନେଇକି ହେଇଛି। ତ ଏଇଥିରେ ଆମର ଜୀବନ ଧାରଣ ହୋଇଥାଏ। ତ ତିନିଟା ମଣ୍ଡଳ ମିଶିକି ବାୟୋସ୍ଫିୟର ଗଠନ କରିଥାଏ। ହ୍ୟାବିଟାଟ୍ ବା ପରିସ୍ଥାନ। ପରିସ୍ଥାନ କ'ଣ? ଯୋଉଠି ତମେ ମାନେ ରହିଛ, ଯୋଉ ଏରିଆରେ ରହୁଛ ବା ଯୋଉ ସରାଉଣ୍ଡିଂରେ ରହୁଛ, ତାକୁ ଆମେ କ'ଣ କହିବା? ହ୍ୟାବିଟାଟ୍ କହିବା। ଏଟା ଯେମିତିକି ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତ ମାନେ କ'ଣ? ଯୋଉଠି ଉଦ୍ଭିଦ ମାନେ ବାସ କରୁଛନ୍ତି ବା ଉଦ୍ଭିଦ ଗୁଡ଼ା ଲାଗିଛନ୍ତି। ପ୍ରାଣୀ ଜଗତ କୋଉଠି? ପ୍ରାଣୀମାନେ ଯୋଉଠି ଯୋଉଠି ରହିଛନ୍ତି, ସେଟା ହେଉଛି ପ୍ରାଣୀ ଜଗତ। ତ ଏଇଟା ଆମର ଚତୁଃପାର୍ଶ୍ୱରେ ଯୋଉ ପ୍ରାଣୀ ଆଉ ଉଦ୍ଭିଦ ରହିଛନ୍ତି, ଆମେ ଯାହାକୁ ଦେଖିବାକୁ ପାଉଛୁ, ସେଗୁଡ଼ା ହେଉଛି ଆମର ପରିସ୍ଥାନର ମେମ୍ବର୍ସ। ତାପରେ ଆସିଲା ପରିସ୍ଥାନର ପ୍ରକାର, ଟାଇପ୍ସ ଅଫ୍ ହ୍ୟାବିଟାଟ୍। ତ ପରିସ୍ଥାନ କେତେ ପ୍ରକାରର ରହିଛି? ପରିସ୍ଥାନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ ଆଉ ମରୁ ଉଦ୍ଭିଦ। ଜଳଜ ଉଦ୍ଭିଦ କେଉଁମାନେ? ଯେଉଁମାନେ ପାଣିରେ ସବୁ ବାସ କରନ୍ତି ବା ପାଣିରେ ଯେଉଁମାନେ ଜନ୍ମିଥାନ୍ତି, ତାଙ୍କୁ ଆମେ ଜଳଜ ଉଦ୍ଭିଦ କହିବା। ଆଉ ଆର୍ଦ୍ର ଭୂମିଜ ଉଦ୍ଭିଦ କହିବା ଯେଉଁମାନେ କ'ଣ ନା ଆମର ଯେମିତିକି ବେଶୀ ଶୁଖିଲା ନୁହେଁ କି ବେଶୀ ଆର୍ଦ୍ର ନୁହେଁ, ସେଇ ଜାଗାରେ ହେଇଥିବେ, ତ ତାକୁ ଆମେ ମେଜୋଫାଇଟ୍ ବା ଆର୍ଦ୍ରଭୂମିଜ ଉଦ୍ଭିଦ କହିବା। ଆଉ ମରୁ ଉଦ୍ଭିଦ କାହାକୁ କହିବା? ଯେଉଁମାନେ ମରୁଭୂମିରେ ହେଇଥାନ୍ତି ଆଉ ପାଣି ବହୁତ କମ୍ ପାଇଥାନ୍ତି, ତାଙ୍କୁ ଆମେ ମରୁ ଉଦ୍ଭିଦ କହିବା। ତ ଜଳଜ ଉଦ୍ଭିଦ ଯେମିତିକି ଯେଉଁ ଶ୍ରେଣୀର ଉଦ୍ଭିଦ ଗୁଡ଼ିକ ପୋଖରୀ, ହ୍ରଦ, ନଦୀ, ସମୁଦ୍ର ଏଇମାନଙ୍କ ଭିତରେ ବଢ଼ିଥାନ୍ତି, ତାଙ୍କୁ ଆମେ ଜଳଜ ଉଦ୍ଭିଦ କହିବା। ତାପରେ ଆସିଲା ଆର୍ଦ୍ରଭୂମିଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ଗୁଡ଼ିକ ମୃତ୍ତିକାସ୍ଥ ଜଳ ଗ୍ରହଣ କରି ସ୍ଥଳ ଭାଗରେ ବଢ଼ିଥାନ୍ତି, ଆର୍ଦ୍ରଭୂମିଜ ତାକୁ କୁହାଯିବ। ଯେମିତିକି ଆମ୍ବ ଗଛ, ବର ଗଛ, ଧାନ ଗଛ, ମକା ଇତ୍ୟାଦି। ଆଉ ମରୁ ଉଦ୍ଭିଦ କାହାକୁ କହିବା ନା ଯେଉଁମାନେ ଶୁଷ୍କ ସ୍ଥାନରେ ଜନ୍ମିଥାନ୍ତି, ତାଙ୍କୁ ଆମେ ମରୁ ଉଦ୍ଭିଦ କହିବା। ଯେମିତିକି ଖଜୁରୀ ଗଛ, ସିଜୁ, ସପ୍ତଫେଣୀ, ଝାଉଁ ଇତ୍ୟାଦି। ତାପରେ ପରିସଂସ୍ଥା ପ୍ରାଣୀମାନଙ୍କୁ ନେଇ ମଧ୍ୟ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି କ'ଣ ନା ଜଳଚର, ସ୍ଥଳଚର ଆଉ ଉଭୟଚର। ଜଳଚରଙ୍କୁ ଆମେ ଆକ୍ୱାଟିକ୍ ଆନିମାଲ୍ସ କୁହନ୍ତି, ସ୍ଥଳଚରକୁ ଟେରେଷ୍ଟ୍ରିଆଲ କୁହନ୍ତି ଆଉ ଉଭୟଚରକୁ ଆମ୍ଫିବିୟସ୍ କୁହନ୍ତି। ତ ଜଳଚର ପ୍ରାଣୀ କେଉଁମାନେ? ଯେଉଁମାନେ କ'ଣ ନା ପୋଖରୀ, ନଦୀ, ହ୍ରଦ ଭିତରେ ବାସ କରିଥାନ୍ତି, ଯେମିତିକି ମାଛ, ଶାମୁକା, ଗେଣ୍ଡା, କଙ୍କଡ଼ା, ଅକ୍ଟୋପସ୍, ଏଗୁଡ଼ାକୁ ଆମେ ଜଳଚର ପ୍ରାଣୀ କହିବା। ତ ସ୍ଥଳଚର ପ୍ରାଣୀ କେଉଁମାନେ? ଯେଉଁମାନେ ସ୍ଥଳରେ ବାସ କରିଥାନ୍ତି, ଯେମିତିକି ମଣିଷ, ବାଘ, ଜିରାଫ ଇତ୍ୟାଦି। ଆଉ ଆଇଲା ଉଭୟଚର ପ୍ରାଣୀ। ଉଭୟଚର ପ୍ରାଣୀ ଯେଉଁମାନେ ଉଭୟ ଜଳ ଓ ସ୍ଥଳ ଭିତରେ ବାସ କରିଥାନ୍ତି, ଯେମିତିକି ବେଙ୍ଗ, ସାପ। ତାପରେ ଆସିଲା ପରିବେଶ ଅନେକ ବିଷୟରେ ସମାହାର। ତ ଇଣ୍ଟରଡିସିପ୍ଲିନାରୀ ନେଚର ଅଫ୍ ଏନଭାରମେଣ୍ଟ। ଏନଭାରମେଣ୍ଟର କ'ଣ ଇଣ୍ଟରଡିସିପ୍ଲିନାରୀ ମାନେ କ'ଣ ନା ଯେମିତିକି ମୃତ୍ତିକା ବାୟୁ ଉପରେ ଆମର ଡିପେଣ୍ଡ କରୁଛି। ତ ପରିବେଶର ଭୌତିକ ଅଂଶ କ'ଣ କ'ଣ? ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ଶିଳାଖଣ୍ଡ, ଜଳ, ଏଗୁଡ଼ା ସବୁ ତାର ଉପାଦାନ। ଆଉ ଆଉ ଅନ୍ୟ ଉପାଦାନ କ'ଣ ଗୁଡ଼ା ନା ଜୀବଜନ୍ତୁ, ଗଛଲତା, ଗୁଳ୍ମ, ଏମିତି ସବୁ। ତ ଏମାନେ କିପରି ନିଜ ଉପରେ ଡିପେଣ୍ଡ କରୁଛନ୍ତି, ସେଇଟା ହେଉଛି ତାର ଇଣ୍ଟରଡିସିପ୍ଲିନାରୀ। ତାପରେ ଆସିଲା ପରିବେଶ ଓ ରସାୟନ ବିଜ୍ଞାନ। ଆମର ପରିବେଶ କେମିତି ରସାୟନ ବିଜ୍ଞାନ ଉପରେ ଡିପେଣ୍ଡ କରୁଛି? ତ ଏଇଟା ହେଉଛି ଯେମିତିକି ଆମର ମୂଳ ରାସାୟନିକ, ମୂଳ ପ୍ରକ୍ରିୟା କ'ଣ? ଆମର ରାସାୟନିକ ପ୍ରକ୍ରିୟା ସବୁ, ଯେମିତିକି ଆମର ସବୁ କିଛି ଜିନିଷ ରାସାୟନିକ ଉପରେ ଡିପେଣ୍ଡ କରୁଛି। ଯେମିତିକି ଆମର ଜଳ, ସ୍ଥଳ, ବାୟୁ ସବୁଗୁଡ଼ା ପ୍ରଭାବିତ ହେଉଛି ଆମର ରାସାୟନିକ ବିଜ୍ଞାନ ଉପରେ। ତାପରେ ଆସିଲା ପରିବେଶ ଓ ଜୀବ ବିଜ୍ଞାନ। ପରିବେଶ ଆଉ ଜୀବ ବିଜ୍ଞାନ କ'ଣ ନା ପରିବେଶରେ ଯେଉଁ ଜୀବଜନ୍ତୁ ଗୁଡ଼ା ରହୁଛନ୍ତି ଆଉ ତା ଉପରେ ନିର୍ଭର କରୁଛନ୍ତି, ଯେମିତିକି ସବୁ ଆମର ପ୍ରାଣୀମାନେ ଜଳ, ସ୍ଥଳ, ବାୟୁ ଉପରେ ସବୁ ଡିପେଣ୍ଡ କରୁଛନ୍ତି, ସେଇଟା ହେଉଛି ଆମର କ'ଣ, ପରିବେଶ ଆଉ ଜୀବ ବିଜ୍ଞାନ ଉପରେ ଆଧାରିତ। ପରିବେଶ ଓ ଅର୍ଥନୀତି। ପରିବେଶ ଅର୍ଥନୀତି କ'ଣ ନା ଯେଉଁ ସବୁ କାର୍ଯ୍ୟକଳାପ ଆମ ମନୁଷ୍ୟମାନେ କରୁଛନ୍ତି ଅର୍ଥନୀତି ପାଇଁ ବା ତାର କିଛି କର୍ମଧାରା ପାଇଁ, ତାକୁ ଆମେ କ'ଣ କହିବା ନା ପରିବେଶ ଓ ଅର୍ଥନୀତି। ଯେମିତିକି ଆମର ଜନସଂଖ୍ୟା ବୃଦ୍ଧି ହେଉଛି ଆଉ କୃଷି କାର୍ଯ୍ୟ କରିକି ଲୋକମାନେ ଉନ୍ନତି କରୁଛନ୍ତି, ସେହିପରି। ତାପରେ ସଂସ୍କୃତି ଓ ପରିବେଶ। ସଂସ୍କୃତି ଓ ପରିବେଶ କ'ଣ? କଲଚର ଆଉ ଏନଭାରମେଣ୍ଟ। ଆମେ କିଛି ଯେମିତିକି ଏବେ ବନ ମହୋତ୍ସବ ପାଳନ କରାଯାଉଛି, ସାଂସ୍କୃତିକ ପରିବେଶ ହିସାବରେ ତାଙ୍କୁ ଗୋଟେ ଆମେ ଡେଟେ ସେଲିବ୍ରେଟ୍ କରୁଛନ୍ତି। ବନ ମହୋତ୍ସବରେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ଗଛ ନେଇକି ଲଗାଉଛନ୍ତି। ତ କ'ଣ ପାଇଁ? ପ୍ରକୃତିକୁ ଆମେ ରଖିବା ପାଇଁ। ତ ପ୍ରକୃତି ନିଜେ ନଷ୍ଟ ହେଇଯାଉଛି, ତାକୁ ବଞ୍ଚାଇବା ପାଇଁ ଆମେ ଗୋଟେ ଗୋଟେ ଗଛ ଲଗାଉଛନ୍ତି। ତ ସାଂସ୍କୃତିକ ପରିବେଶର ମୂଳ ବିଭିନ୍ନ ବା ପ୍ରାକୃତିକ ପରିବେଶର ବିଭିନ୍ନ ଗୋଷ୍ଠୀ ସାଂସ୍କୃତିକ ସ୍ତର ଉପରେ ନିର୍ଭର କରୁଛି ଏଠି। ତେଣୁ ମଣିଷ କ'ଣ କରୁଛି ନା ନିଜର କାର୍ଯ୍ୟଧାରା କରୁଛି, ତା ସାଙ୍ଗରେ ସଫଳ କରିବା ପାଇଁ ତାକୁ କିଛି ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିବାକୁ ପଡୁଛି। ତାପରେ ଆସିଲା ଜନସଂଖ୍ୟା ଓ ପରିବେଶ। ଜନସଂଖ୍ୟା ପୁରା ନିର୍ଭର କରୁଛି ଆମର ପରିବେଶ ଉପରେ। ଜନସଂଖ୍ୟା ଯେତେ ଘନ ହେଉଛି, ସେତିକି ପରିବେଶ ଆମର ନଷ୍ଟ ହେଇ ହେଇ ଚାଲିଛି। ତ ଯେତେ ପପୁଲେସନ୍ ଆମର ବଢ଼ିବ, ସେତେ କ'ଣ ହେଉଛି ନା ଆମର ଏନଭାରମେଣ୍ଟଟା ଡିକ୍ରିଜ୍ କରିବ। ତ ପୃଥିବୀର ଜନସଂଖ୍ୟା ପ୍ରାୟ ବାର୍ଷିକ 1.7 ହାରରେ ବଢ଼ୁଛି। ତ ଜନସଂଖ୍ୟା ବୃଦ୍ଧି ପାଇବାରୁ ଆମର ଜାଗତିକ ପରିବେଶ ମଧ୍ୟ କ୍ଷତି ପାଉଛି। ତାପରେ ଆସିଲା ଆମର ପରିବେଶ ଓ ସରକାର। ପରିବେଶ ଆଉ ସରକାର। ପରିବେଶ ପାଇଁ ସରକାର କିଛି ନିୟମାବଳୀ ନେଇଛନ୍ତି, ଯେଉଁଥିପାଇଁ କି ଆମର କ'ଣ ହେଇଛି ନା ସାମ୍ବିଧାନିକ ବା ପ୍ରଶାସନିକ କାର୍ଯ୍ୟରେ ସହାୟତା କରୁଛି ଇଏ। ଗୋଟିଏ ସ୍ତରରେ କ'ଣ କରୁଛି ନା ଗୋଟେ ପ୍ରଗତିଶୀଳ କରିଦେଇ ସାରିଛି ଆମ ଏନଭାରମେଣ୍ଟକୁ ଏ ଗଭର୍ଣ୍ଣମେଣ୍ଟ। ତାପରେ ସରକାର ଏଠିରେ କ'ଣ କରୁଛି, ଯେମିତିକି ଗଣତାନ୍ତ୍ରିକ, ଏକତ୍ର ଏକଛତ୍ରବାଦ, ସାମ୍ୟବାଦ, ଏମିତି ସବୁ କରିକି ପ୍ରଭାବିତ କରୁଛି ଆମର ପରିବେଶକୁ। ତାପରେ ଆସିଲା ଭୂଗୋଳ ଓ ପରିବେଶ। ଭୂଗୋଳ ଆଉ ପରିବେଶ କ'ଣ ନା ଜୋଗ୍ରାଫି ଆଉ ଏନଭାରମେଣ୍ଟ। ଜୋଗ୍ରାଫି ଆଉ ଏନଭାରମେଣ୍ଟ, ଗୋଟେ ଜାଗାର କ୍ଲାଇମେଟ୍ କେମିତି, ଜଳବାୟୁ କେମିତି, ପ୍ରକୃତି କେମିତି, ପ୍ରକୃତିକର ଉଦ୍ଭିଦ କେମିତି, ସେଇଟା ତା ଉପରେ ଡିପେଣ୍ଡ କରୁଛି, ଏନଭାରମେଣ୍ଟ ଉପରେ ଡିପେଣ୍ଡ କରୁଛି। ମୃତ୍ତିକା କେମିତି, ଜଳାଶୟ କେମିତି। ଯଦି ଜଳ କମ୍ ଥିବ, ତାହେଲେ ଆମେ ତାକୁ କ'ଣ କହିବା? ମରୁ ଉଦ୍ଭିଦ। ଯଦି ଗୋଟେ ଉଦ୍ଭିଦ ଜନ୍ମ ହେଇଛି ଗୋଟେ ମରୁ ସ୍ଥାନରେ, ତାକୁ କ'ଣ କହିବା? ମରୁ ଉଦ୍ଭିଦ କହିବା। ଯଦି ଗୋଟେ ପ୍ରାଣୀ ରହୁଛି ଜଳ ଭିତରେ, ତାକୁ କ'ଣ କହିବା? ଜଳଜ ଉଦ୍ଭିଦ, ଜଳଜ ପ୍ରାଣୀ କହିବା। ତ ଏଇଟା ଆମର ଜୋଗ୍ରାଫି ଉପରେ ଡିପେଣ୍ଡ କରୁଛି, କୋଉଠି କେମିତିକା ଲୋକ ରହୁଛନ୍ତି। ଯେମିତିକି ଆର ପ୍ରତ୍ୟକ୍ଷ କାରକ ହେଉଛି ସୂର୍ଯ୍ୟାଲୋକ, ତାପମାତ୍ରା, ମାଟି, ପାଣି, ପବନ ଆଉ ମୃତ୍ତିକାର ଉର୍ବରତା। ତାପରେ ଆସିଲା ଆମର କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ଆନ୍ସର୍ ତ ପ୍ରଥମେ ଦେଇଛି, ଟ୍ରପୋସ୍ଫିୟର ସମ୍ପୂର୍ଣ୍ଣ ବାୟୁମଣ୍ଡଳର ହାରାହାରି ବସ୍ତୁତ୍ୱ ଧାରଣ କରିଛି। କେତେ ହାରାହାରି ଧାରଣ କରିଛି? 80ରୁ 85% ଆମର ଟ୍ରପୋସ୍ଫିୟର ହାରାହାରି ଆମର ବସ୍ତୁତ୍ୱ ଧାରଣ କରିଛି। ତାପରେ ଆସିଲା ଜୈବମଣ୍ଡଳର ଗଠନ। ଜୈବମଣ୍ଡଳର ଗଠନ କାହାକୁ କାହାକୁ ନେଇକି ହେଇଛି? ଆମେ ପଢ଼ିଥିଲେ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳକୁ ନେଇକି ଗଠିତ। ତାପରେ ଆସିଲା ପରିବେଶ କେଉଁ ସ୍ତର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ବିକିରଣ ଶକ୍ତିକୁ ରାସାୟନିକ ଶକ୍ତିରେ ସଂରକ୍ଷଣ କରିଥାଏ? କେଉଁ ପ୍ରକ୍ରିୟାରେ କରିଥାଏ ନା ଜୈବମଣ୍ଡଳରେ କରିଥାଏ। ପୃଥିବୀରେ ସର୍ବାଧିକ ପ୍ରଦୂଷଣ ଗ୍ରହଣ କରୁଥିବା ମଣ୍ଡଳଟି କେଉଁଟା? ପୃଥିବୀରେ ସର୍ବାଧିକ ପ୍ରଦୂଷଣ ଗ୍ରହଣ କରୁଛି କେଉଁ ମଣ୍ଡଳ ନା ଆମର ବାରିମଣ୍ଡଳ। ତ ପାଣିରେ ବେଶୀ ପଲ୍ୟୁଟାଣ୍ଟସ୍ ଆମେ ପାଉଛନ୍ତି। ତାପରେ ଆସିଲା, ପୃଥିବୀର ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ କରିବା କ୍ଷମତା ରଖୁଥିବା ମଣ୍ଡଳ କେଉଁ ମଣ୍ଡଳଟି? ଆମର ବେଶୀ ପ୍ରଦୂଷଣ ଗ୍ରହଣ କରିବାର କ୍ଷମତା ରଖିଛି ନା ଆମର ବାୟୁମଣ୍ଡଳ। ବାୟୁମଣ୍ଡଳରେ ବିଭିନ୍ନ ପ୍ରକାରର ପ୍ରଦୂଷକ ଆସି ମିଶୁଛନ୍ତି ଗ୍ୟାସ୍ ଫର୍ମରେ। ତାପରେ ଆସିଲା ଜୈବମଣ୍ଡଳ। ଜୈବମଣ୍ଡଳ ହେଉଛି କ'ଣ ନା ଜୈବମଣ୍ଡଳ ହେଉଛି ଜୈବ ବସ୍ତୁର ଏକ ପତଳା ସ୍ତର, ଯାହା ପୃଥିବୀ ପୃଷ୍ଠର ସମସ୍ତ ଜୀବମାନଙ୍କୁ ଧାରଣ କରିଛି। ଆସିଲା, ବାୟୁମଣ୍ଡଳର ସର୍ବାଧିକ ଥଣ୍ଡା ଅଂଶ ହେଉଛି? ବାୟୁମଣ୍ଡଳର କେଉଁଟି ସର୍ବାଧିକ ଥଣ୍ଡା ଅଂଶ? ଥଣ୍ଡା ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରଟି ହେଉଛି ବାୟୁମଣ୍ଡଳର ସର୍ବାଧିକ ଥଣ୍ଡା ଅଂଶ। ତାପରେ ଆସିଲା, ବିଭିନ୍ନ ସ୍ତର ବିଶିଷ୍ଟ ବାୟୁମଣ୍ଡଳ କେତେ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଥାଏ? ତ ଆମର ଯେଉଁ ବାୟୁମଣ୍ଡଳଟା କେତେ ସ୍ତର ପର୍ଯ୍ୟନ୍ତ ବ୍ୟାପିଛି ନା 1600 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ବାୟୁମଣ୍ଡଳରେ କେତୋଟି ସ୍ତର ରହିଛି? ଆମେ ପଢ଼ିଥିଲେ ପାଞ୍ଚଟି ସ୍ତର। ତାପରେ ଆସିଲା, ଟ୍ରପୋସ୍ଫିୟର ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା କମିବା ହାର ଡେସ୍ ଡିଗ୍ରୀ କମିଥାଏ। କେତେ ଡିଗ୍ରୀ କମିଥାଏ? 1 ଡିଗ୍ରୀ ହିଁ କମିଥାଏ, 1 ଡିଗ୍ରୀ। ତାପରେ, ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ, ଜଳ ସୃଷ୍ଟି, ବୃଷ୍ଟିପାତ, ବାୟୁ ପ୍ରବାହ ଆଦି ଯଦି ଆପଣମାନେ ଆପଣଙ୍କ ୟୁନିଭର୍ସିଟି ଅନୁଯାୟୀ ଫୁଲ୍ କୋର୍ସ ପାଇବାକୁ ଚାହୁଁଛନ୍ତି, ତେବେ ଜିଜ୍ଞାସା ଏକାଡେମୀ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ମାତ୍ର 99 ଟଙ୍କାରେ କ'ଣ କ'ଣ ପାଇପାରିବେ ଦେଖନ୍ତୁ। ଏଥିରେ ଆପଣମାନେ ପାଇପାରିବେ all short question with answers in PDF form। Short question with answers ଆପଣମାନେ ପିଡିଏଫ୍ ଫର୍ମରେ ଡାଉନଲୋଡ୍ କରିପାରିବେ, ଯେଉଁଟାକି ଚାପ୍ଟର ୱାଇଜ୍ ପାଇପାରିବେ ଏବଂ ୟୁନିଟ୍ ୱାଇଜ୍ ମଧ୍ୟ ପାଇପାରିବେ। ସେକେଣ୍ଡରେ ପାଇପାରିବେ all video classes for long question answer। Long question ଆପଣ ଆନ୍ସର୍କୁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ପାଇପାରିବେ। ଆଉ ବହି ବି ଆପଣଙ୍କୁ କିଣିବାକୁ ପଡ଼ିବନି। ବହିର ସଫ୍ଟ କପି ମଧ୍ୟ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ପେଜ୍ ବାଇ ପେଜ୍ ଆପଣ ପାଇପାରିବେ ବହିର ସଫ୍ଟ କପି। ଆଉ previous year questions with answers ଆପଣମାନେ ପାଇପାରିବେ। ହୁଏ ତ କ'ଣ ହୋଇଥାଏ ନା ଆମର ଟ୍ରପୋସ୍ଫିୟରରେ ଏଇଟା ହୋଇଥାଏ। କେଉଁ ସ୍ତରରେ ଅତି କମରେ ଜଳୀୟ ବାଷ୍ପ ରହିଛି ଓ ଓଜନ ସ୍ତର ରହିଛି? କେଉଁ ସ୍ତରରେ ରହିଛି? ଏଟା ହେଉଛି ଷ୍ଟ୍ରାଟୋସ୍ଫିୟରରେ ରହିଛି। ପୃଥିବୀର ଉପଲବ୍ଧ ମଧ୍ୟରୁ ଜଳ କେତେ ପରିମାଣ ମେରୁ ଅଞ୍ଚଳ ଓ ହିମବାହ ରୂପରେ ଗଚ୍ଛିତ ଅଛି? କେତେ ପରିମାଣରେ ଅଛି ନା ଆମର 70%ରେ ଅଛି। ପୃଥିବୀରେ କେତେ ପରିମାଣରେ ମଧୁର ଜଳ ମେରୁ, ହିମବାହ, ବରଫ ରୂପେ ଅଛି? ଆମର ହିମବାହ ବା ମେରୁ ହିସାବରେ କେତେ ପରିମାଣରେ ଅଛି? ଆମର 1.97ରେ ରହିଛି। ପୃଥିବୀର କେଉଁ ସ୍ତରରେ ଆମେ ବାସ କରୁଛୁ? ଆମେ କେଉଁ ସ୍ତରରେ ବାସ କରୁଛୁ? ଆମେ ବାହ୍ୟ କୋରରେ ଆମେ ବାସ ନା, ଭୂତ୍ୱକ କୋରରେ ଆମେ ବାସ କରୁଛୁ, ଭୂତ୍ୱକରେ। ମାର୍ବଲ ଓ ପ୍ଲେଟ୍ କେଉଁ ଶ୍ରେଣୀର ଶିଳା? କେଉଁ ଶ୍ରେଣୀର ଶିଳା? ଏଇଟା ହେଉଛି ମେଟାମର୍ଫିକର ଶିଳା। ତାପରେ ଆଇଲା ଆମର ବି ସେକ୍ସନର ଶୂନ୍ୟସ୍ଥାନ ପୂରଣ କର। ସର୍ବାଧିକ ମଧୁର ଜଳ ଗଚ୍ଛିତ ଅଛି ଡେସ୍ ରୂପରେ। ଆମର ସବୁ ମଧୁର ଜଳ କେଉଁ ରୂପରେ ଅଛି ନା ବରଫ ରୂପରେ ଅଛି। ତାପରେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ହେଉଛି, ବାୟୁର ଦ୍ୱିତୀୟ ମୁଖ୍ୟ ଉପାଦାନ ହେଉଛି? ବାୟୁର ଦ୍ୱିତୀୟ ମୁଖ୍ୟ ଉପାଦାନ ହେଉଛି, ପ୍ରଥମଟା କିଏ? ଆମର ଯବକ୍ଷାରଜାନ। ଦ୍ୱିତୀୟଟି ହେଉଛି ଅମ୍ଳଜାନ। ତ ଏଠି ଏଟାର ଉତ୍ତର ହେଉଛି ଅମ୍ଳଜାନ। ବାୟୁର ଘନତା ସର୍ବାଧିକ ଡେସ୍ ଠାରେ ଡେସ୍ରେ। ତ ଆମର ହେଉଛି ଟ୍ରୋପମଣ୍ଡଳରେ ସର୍ବାଧିକ ଘନତ୍ୱ ରହିଥାଏ ଆମର ବାୟୁର। ତାପରେ ଆସିଲା, ସର୍ବାଧିକ ମଧୁର ଜଳ ଡେସ୍ ଠାରେ ଗଚ୍ଛିତ ଅଛି। ଆମର ମେରୁ ଅଞ୍ଚଳରେ ଗଚ୍ଛିତ ହୋଇ ରହିଛି। ପୃଥିବୀର ସଂଲଗ୍ନ ବାୟୁ ସ୍ତର ଡେସ୍। ଆମର ସଂଲଗ୍ନ ବାୟୁ ସ୍ତରଟି ଆମର ହେଉଛି ଟ୍ରପମଣ୍ଡଳ। ତାପରେ ଆସିଲା, ବାୟୁମଣ୍ଡଳର ଡେସ୍ ଓଜନ ସ୍ତରର ଓଜନ ଗ୍ୟାସ୍ ରହିଛି। ଆମର ଷ୍ଟ୍ରାଟୋମଣ୍ଡଳରେ ଓଜନ ଗ୍ୟାସଟା ରହିଛି। ତାପରେ ଆସିଲା, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ତ 1 ନମ୍ବର ହେଉଛି, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ଗ୍ୟାସର ଗାଢ଼ତା ବୃଦ୍ଧି ଅନାବଶ୍ୟକ? ତ ଆମ ଟ୍ରପୋମଣ୍ଡଳରେ ଏଠି ଗାଢ଼ତା ନଥାଏ। ମାଟିରେ ଅଧା ପଚା ଛଡ଼ା ସଢ଼ି ଯାଇଥିବା ଜୈବିକ ପଦାର୍ଥକୁ କ'ଣ କୁହାଯାଏ? ଆମେ ପଢ଼ିଥିଲେ, ପଚା ସଢ଼ା ଜୈବିକ ପଦାର୍ଥକୁ ଆମେ ହ୍ୟୁମସ୍ କୁହନ୍ତି। ତ ତାପରେ ଆସିଲା, ଭୂତ୍ୱକ ଗଠନରେ କେଉଁ ଉପାଦାନ ସର୍ବାଧିକ ରହିଛି? ତ ଏଠି ଭୂତ୍ୱକ ଗଠନରେ ଅମ୍ଳଜାନ ସର୍ବାଧିକ ରହିଥାଏ। ବାୟୁମଣ୍ଡଳର କେଉଁ ମଣ୍ଡଳରେ ପାଣିପାଗ ପରିବର୍ତ୍ତନ ଅନୁଭୂତ ହୁଏ? ଆମେ ଜାଣିଛନ୍ତି, ବାୟୁମଣ୍ଡଳରେ 5ଟି ସ୍ତର ରହିଛି ବା 5ଟି ମଣ୍ଡଳ ରହିଛି। ତ ଟ୍ରପୋମଣ୍ଡଳରେ ଆମେ ଦେଖନ୍ତି ପାଣିପାଗ ପରିବର୍ତ୍ତନ। କେଉଁଠାରେ ଟ୍ରପୋମଣ୍ଡଳର ଉଚ୍ଚତା ଅଧିକ? ତ ମେରୁ ଅଞ୍ଚଳରେ ଟ୍ରପୋମଣ୍ଡଳର ଉଚ୍ଚତା ଅଧିକ ଥାଏ। ତାପରେ ଆସିଲା ଡି ନମ୍ବର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଜାଗତିକ ଜଳର ବଣ୍ଟନ, ଜଳ କେଉଁଠି କେଉଁଠି ବଣ୍ଟନ ହୋଇଛି? ଯେମିତିକି ମୁଁ କହିଥିଲି କି ଯେ ଆମର 95% ଆମର ବରଫରେ ହେଇ ବରଫ ଆଉ ମେରୁ ଅଞ୍ଚଳରେ ଅଛି, ଆଉ 5% ଯେଉଁଟା ପିଇବା ପାଣି, ସେ ଆମର ସମୁଦ୍ର ଜଳ ହିସାବରେ ରହିଛି। ତ ତାରି ବିଷୟରେ ଲେଖିବ ଏଥିରେ। ତ 5%ରୁ ବି 99% ଆମର କ'ଣ ସାମୁଦ୍ରିକ ଜଳରେ ଚାଲି ଯାଉଛି। ତ ଆ ବିଷୟରେ ଟିକେ ବର୍ଣ୍ଣନା କରିକି ଲେଖିବ। ଆଉ ତାପରେ ଆସିଲା ମୃତ୍ତିକା ଗଠନ। ମୃତ୍ତିକା ଗଠନ, ମୃତ୍ତିକା କାହାକୁ କାହାକୁ ନେଇକି ହେଇଛି? ଯେମିତିକି ବାଲି, ମାଟି, ଗୋଡ଼ି, ଏସବୁକୁ ନେଇକି ହେଇଛି। ତା ବିଷୟରେ ତାକୁ ବର୍ଣ୍ଣନା କରିବ। ଦି ଚାରି ଲାଇନ୍ ମାତ୍ର ଲେଖିବେ, ଆଉ ବେଶୀ ଲେଖିବେନି। ତାପରେ ଆସିଲା ପରିବେଶ ନିୟନ୍ତ୍ରଣ ପ୍ରଭାବ। ପରିବେଶକୁ ନିୟନ୍ତ୍ରିତ କେମିତି କରିବା? ତ ପରିବେଶରେ ନିୟନ୍ତ୍ରଣ ପାଇଁ ଯେମିତିକି ଗଭର୍ଣ୍ଣମେଣ୍ଟ କିଛି ଲଜ୍ ଦେଇଛି, ଆଉ ଗଛ କାଟିବା ମନା, ଏମିତି ସବୁ କିଛି ଲେଖିପାରିବେ ପଏଣ୍ଟସ୍ ଦେଇକି। ତାପରେ ଆସିଲା ଜଳର ବିଶେଷତ୍ୱ। ଜଳର କ'ଣ ସବୁ ବିଶେଷତ୍ୱ ରହିଛି? ଜଳ ତ ପ୍ରଥମେ ଲେଖିବେ ଜଳ କିପରି ଗଠନ ହୋଇଥାଏ। ତାପରେ ଲେଖିବେ ଜଳ କ'ଣ, ତାର ଡାଇପୋଲାର ମୁଭମେଣ୍ଟ ଅଛି କି ନାହିଁ, ଆଉ ହେଉଛି ପୋଲ୍ ମୁଭମେଣ୍ଟ କ'ଣ। ତାପରେ ହେଉଛି ଲେଖିବେ ଜଳର ସ୍ପେସିଫିକ୍ ହିଟ୍ ଅଛି, ତାପ, ଆଉ ତାର ହେଉଛି ଲୁକାୟିତ ହିଟ୍ ଅଛି କି ନାହିଁ, ସେଇଟା ବି ଲେଖିବେ। ତାପରେ ହେଉଛି ଜୈବ ମଣ୍ଡଳ। ଜୈବ ମଣ୍ଡଳ କାହାକୁ କାହାକୁ ନେଇକି ଗଠିତ, ସେଇଟା ଲେଖିବେ। ତିନିଟା ମଣ୍ଡଳକୁ ନେଇକି, ଯେମିତିକି ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳକୁ ନେଇକି ଗଠିତ ଜୈବ ମଣ୍ଡଳ। ତାପରେ ତାହେଲେ ତାର ଗୋଟେ ଡାଇଗ୍ରାମ ବି ମଧ୍ୟ କରିଦେବେ। ତ ଏଇଟା 2-3 ମାର୍କ ପାଇଁ ଯଥେଷ୍ଟ। ତାପରେ ଇ ନମ୍ବର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ବାୟୁମଣ୍ଡଳର ବିଭିନ୍ନ ସ୍ତର ଓ ସେଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କର। ତ ବାୟୁମଣ୍ଡଳର 5ଟି ସ୍ତରର ନାଁ ଲେଖିବେ ଆଉ ତାର କାର୍ଯ୍ୟ କ'ଣ କ'ଣ ସବୁ ଲେଖିଦେବେ। ଦ୍ୱିତୀୟଟି ଆସିଲା, ଜୀବଜଗତ ପାଇଁ ଟ୍ରପମଣ୍ଡଳର ଗୁରୁତ୍ୱ ବର୍ଣ୍ଣନା କର। ତ ଜୀବଜଗତରେ କେମିତି କେମିତି ଟ୍ରପମଣ୍ଡଳ ର ଗୁରୁତ୍ୱ, ସେଇଟା ଏଥିରେ ଲେଖିବେ। ଯେମିତିକି ଟ୍ରପମଣ୍ଡଳରେ ଆମେ ଜୀବଜଗ ମାନେ ମନୁଷ୍ୟ ଆଉ ପ୍ରାଣୀମାନେ ରହୁଛନ୍ତି। ଆଉ ଏଥିରେ କ'ଣ ହେଇଥାଏ ନା ବର୍ଷା ହେବା ପାଇଁ କ୍ଲାଉଡ୍ ଫର୍ମେସନ୍ ହେଇଥାଏ, ଏମିତି ସବୁ ଲେଖିବେ। ତାପରେ ଆସିଲା ପରିବେଶରେ ଅଶ୍ମମଣ୍ଡଳର ଗୁରୁତ୍ୱ ବର୍ଣ୍ଣନା କର। ଅଶ୍ମମଣ୍ଡଳର ଗୁରୁତ୍ୱ କ'ଣ? ଯେମିତିକି ଆମେ ଅଶ୍ମମଣ୍ଡଳରେ ଗଛ ସବୁ ଲଗେଇଥାଉ, ଆଉ ଅଶ୍ମମଣ୍ଡଳ ବିନା ଜୀବନ ଅଧୁରା। ତ ଅଶ୍ମମଣ୍ଡଳରେ କ'ଣ ହେଇଥାଏ? ତ ତାର ତିନିଟା ଲେୟର ଅଛି, ତ କ୍ରଷ୍ଟ, ମେଣ୍ଟାଲ, କୋର୍, ସେକୁ ଲେଖିବେ। ତ ତାକୁ ବର୍ଣ୍ଣନା କରିଦେବେ। ତାପରେ ଆସିଲା ପରିବେଶରେ ବାରିମଣ୍ଡଳର ଭୂମିକା ବର୍ଣ୍ଣନା କର। ତ ବାରିମଣ୍ଡଳ ବିଷୟରେ ଟିକେ ଫାଷ୍ଟ ଲେଖିଦେବେ, ଯୋଉ ଜଳ କୋଉଠୁ ଆସିଛି, କେତେ ମାତ୍ରାରେ କ'ଣ ରହିଛି। ତାପରେ ଲେଖିବେ ବାରିମଣ୍ଡଳ କ'ଣ ପାଇଁ ଆବଶ୍ୟକ ଆମ ପରିବେଶରେ। ତାପରେ ଆସିଲା ପରିବେଶ କହିଲେ କ'ଣ ବୁଝାଏ? ପରିବେଶ ପାଠର ଆବଶ୍ୟକତା ଉଲ୍ଲେଖ କର। ତ ପରିବେଶ କ'ଣ ଫାଷ୍ଟ ଲେଖିଦେବେ। ଆମର ପାରିପାର୍ଶ୍ୱିକ ରେ ଯାହା ବି ଅଛି, ତ ସେଇଟା ହେଉଛି ଆମର ପରିବେଶ। ତାପରେ ଲେଖିବେ ଆମର କ'ଣ ପରିବେଶରେ କ'ଣ କ'ଣ, ପରିବେଶ କାହିଁକି ଆମର ଆବଶ୍ୟକ, ତ ଆମେ କାହା କେମିତି ଡିପେଣ୍ଡ କରୁଛୁ ଅନ୍ୟ ଉପରେ, ତା ବିଷୟରେ ଲେଖିବେ। ପରିସ୍ଥାନ ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ ବର୍ଣ୍ଣନା କର। ପରିସ୍ଥାନ ହିସାବରେ ଜୀବମାନଙ୍କର ଶ୍ରେଣୀ ବିଭାଗ କେମିତି? ଯେମିତିକି ଆମେ ପଢ଼ିଥିଲେ ମେଜୋଫାଇଟ୍, ହାଇଡ୍ରୋଫାଇଟ୍ ଆଉ ଜେରୋଫାଇଟ୍, ବା ମେଜୋଫାଇଟ୍, ଜେରୋଫାଇଟ୍, ଆଉ ଗୋଟେ କ'ଣ ନା ହାଇଡ୍ରୋଫାଇଟ୍। ତ ସେଇଟା ହେଉଛି ଆମର ପାଣି ହିସାବରେ। ତାପରେ ଆମର ଆସିଥିଲା ବିଭିନ୍ନ ପ୍ରକାରର ଜଳଜ ଉଦ୍ଭିଦ, ସେଇଗୁଡ଼ା ବିଷୟରେ ବର୍ଣ୍ଣନା କରିବେ। ତାପରେ ଆସିଲା ପରିବେଶ। ଅନେକ ପରିବେଶ ଅନେକ ବିଷୟରେ ସମାହାର ବିସ୍ତୃତ ଆଲୋଚନା କର। ତ ଏଟାକୁ ପରିବେଶ କିପରି କଲଚର ଉପରେ ଡିପେଣ୍ଡ କରୁଛି, ପରିବେଶ କେମିତି ଜୋଗ୍ରାଫିକ୍ ଉପରେ ଡିପେଣ୍ଡ କରୁଛି, ପରିବେଶ କେମିତି ବାୟୋଲୋଜିକାଲ ଉପରେ ଡିପେଣ୍ଡ କରୁଛି, ଆଉ ପରିବେଶ କେମିତି କେମିଷ୍ଟ୍ରି ଉପରେ ଡିପେଣ୍ଡ କରୁଛି, ଏ ସବୁ ବର୍ଣ୍ଣନା କରିଦେବେ।